ଏ ନବୀନ ପଟ୍ଟନାୟକ ସରକାର ବିଜେଡି ସରକାର ହେଉଛି ଅନ୍ଧବଦିର ସରକାର। ମୁଁ ଆଗରୁ ଘୋଷଣା କରିଥିଲି, ବର୍ତ୍ତମାନ ଆମର ଚାଷୀ ସେଲ୍ର ଯେ ଚେୟାରମ୍ୟାନ୍ ଅମିୟ ପଟ୍ଟନାୟକ, ସେ ମଣ୍ଡି ମଣ୍ଡି ବର୍ତ୍ତମାନ ଗସ୍ତ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାକୁ ଯାଇକରି ମଣ୍ଡି ଯେଉଁ ଗସ୍ତ କରୁଛନ୍ତି, ସେଠି ଦେଖିବାକୁ ପାଉଛନ୍ତି ଅବ୍ୟବସ୍ଥା କହିଲେ ନ ସରେ। ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଇଏ ସରକାର ସେ ତା ଉପରେ ଧ୍ୟାନ ବି ଦେଉନାହାନ୍ତି। ଏହି ପ୍ରକାର ସରକାର ଯେଉଁଟା ରହିଛି ବିଜେଡି ସରକାର, ଏମାନେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ମଣ୍ଡିରେ ଯାଇକରି ଯେଉଁ ପ୍ରକାର ଭାବରେ ଚାଷୀମାନେ ତାଙ୍କର ଅର୍ଥ ପାଇବା କଥା, ତାଙ୍କର ଧାନକୁ ବିକ୍ରୟ କରିପାରିବା କଥା, ସେଇଟା କରିପାରୁନାହାନ୍ତି। ଯେଉଁଥିପାଇଁ ଡିଷ୍ଟ୍ରିକ୍ଟ ସେଲ୍ ହେଉଛି, କମ୍ ପଇସାରେ ସବୁ ସାହୁକାରମାନଙ୍କୁ ସେ ଧାନଯାକ ସେମାନେ ବିକି ଦେଉଛନ୍ତି। ଏହି ପ୍ରକାର ଭାବରେ ଯେଉଁ ବିକ୍ରୟ କରିଦେଉଛନ୍ତି ଚାଷୀମାନେ, ଏ ଯେଉଁ ନବୀନ ପଟ୍ଟନାୟକ ସରକାର ବିଜେଡି ସରକାର ସେଥିରେ କିଛି ଦେଖୁନାହାନ୍ତି କିମ୍ବା ଜାଣି ବି ପାରୁନାହାନ୍ତି। କେଉଁ କଷ୍ଟରେ ଚାଷୀ ସମାଜ ରହିଛନ୍ତି, କୃଷକ ସମାଜ ଏଠିକାର ଓଡ଼ିଶାର ବଡ଼ ବଡ଼ ସାର୍ଟିଫିକେଟ୍ ଧରିକରି ଆସୁଛନ୍ତି ବିଜେଡି ସରକାର ଏଠିକି, ଯେ କୃଷିରେ ଏକ ନମ୍ବର ପୁରସ୍କାର ପାଇଲେ, କିନ୍ତୁ ଚାଷୀ ଏଠି ବର୍ତ୍ତମାନ ଆତ୍ମହତ୍ୟା କରୁଛି। ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ, ଧାନ ଯାକ ବାହାରେ ଯାଇକରି ପଡ଼ିଛି, କ୍ଷୟକ୍ଷତି ହୋଇକରି ଅବସ୍ଥା ଖରାପ ହୋଇଗଲାଣି। ଏହି ଅବସ୍ଥାରେ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଓଡ଼ିଶା ପ୍ରତି ଚାଷୀମାନଙ୍କ ପ୍ରତି କେବେ ବି ଧ୍ୟାନ ଦେଇନାହାନ୍ତି, ଦେବେ ନାହିଁ। ସେଥିପାଇଁ ଆମର ସମସ୍ତେ ଆସିଲା ପରେ ଗଭର୍ଣ୍ଣର ମହାଶୟଙ୍କୁ ବି ଆମେ ସେସବୁ ସେଦିନ ଯେଉଁ ଦେଖା ହେଇଥିଲେ ଆମେ ସବୁ କହିଥିଲୁ, ଯେ ଏ ପ୍ରକାର ଅବସ୍ଥାରେ ଯଦି ସରକାର ଚାଲିବ ଆଉ ଏ ପ୍ରକାର ଅବସ୍ଥାରେ ଯଦି ଚାଷୀମାନଙ୍କୁ ଅବ୍ୟବସ୍ଥା କରିକି ରଖିଥିବେ, ଚାଷୀମାନେ ଯଦି ଡିଷ୍ଟ୍ରିକ୍ଟ ସେଲ୍ କରିବେ, କମ୍ ଦାମ୍ରେ ଯଦି ଧାନ ତାକୁ ବିକ୍ରି କରିନେବେ ସାହୁକାର ପାଖରେ, ମିଲ୍ବାଲା ପାଖରେ, ତାହେଲେ କୁଆଡ଼େ ଯିବେ ଚାଷୀମାନେ? ସରକାର ତୁରନ୍ତ ଧ୍ୟାନ ଦିଅନ୍ତୁ। ଚାଷୀର ଆମର ଯିଏ ଯାଇଛନ୍ତି ସେଲ୍ର ଚେୟାରମ୍ୟାନ୍ ଅମିୟ ପଟ୍ଟନାୟକ, ସେ ଆସିଲା ପରେ ମୁଁ ନାଗପୁର ଯେଉଁ ପବ୍ଲିକ୍ ମିଟିଂ ଯାଉଛି, ସେଠୁ ଫେରିଲା ପରେ ଆସିଲା ପରେ ଆମେ ଚାଷୀମାନଙ୍କ ଭିତରେ କ'ଣ କ'ଣ ରିପୋର୍ଟ ପାଇଲା ପରେ ପୁଣି ନେକ୍ସଟ ପଦକ୍ଷେପ ଆମେ ନେବୁ ଏ ସରକାର ବିରୁଦ୍ଧରେ। ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ କହିଦେବାକୁ ଚାହେଁ, ଇଏ ଯେଉଁ ବିଜେଡ଼ି ଅଛି, ଏ ବିଜେଡ଼ି ଭିତରେ ବହୁତ ନେତା ମୋ ସହିତ ଟଚ୍ରେ ଅଛନ୍ତି, ବହୁତ ନେତା ଏ ଭିତରେ ଜଏନ୍ କରିବାର ରହିଛି। ଏଇଟା ଫାର୍ଷ୍ଟ ଷ୍ଟାର୍ଟିଂ ହେଲା, କେବଳ ଗୋଟିଏ ଏକ୍ସ MP ଏକ୍ସ MLA ଖାଲି ବିଜେଡ଼ିର ଖାଲି ଜଏନ୍ କଲେ, ଆଗକୁ ଆଉ ଦେଖନ୍ତୁ ଆଉ କେତେ ଲୋକ ଜଏନ୍ କରିବେ। ବିଜେଡ଼ି ତାଙ୍କର ଫାଟଫାଟ ହୋଇଯିବ, 2024 ନିର୍ବାଚନରେ ବିଜେଡ଼ି ନା ନିଶାନ ଓଡ଼ିଶାରେ ନଥିବ। ଯେଉଁ ଅବସ୍ଥାକୁ ସେମାନେ କରିଛନ୍ତି ଓଡ଼ିଶାକୁ, ଓଡ଼ିଶାବାସୀ ତାର ପ୍ରତିଶୋଧ ନିଶ୍ଚିତ ଭାବରେ 2024 ନେବେ। ଧନ୍ୟବାଦ। ଆପଣ ଏ ସରକାରଠୁ କ'ଣ ଆଶା କରୁଛନ୍ତି? ସବୁ କ୍ଷେତ୍ରରେ ବିଫଳ ହୋଇଥିବା ଇଏ ସରକାର, ଯେଉଁ ଛାତ୍ରମାନଙ୍କୁ ଯେଉଁ ସରକାର ଡରିଗଲା, ଯେଉଁ ଯୁବକମାନଙ୍କୁ ଯେଉଁ ସରକାର ଡରିଗଲା, ସେ ସରକାର ପତନ ହୋଇଯାଏ, ଇତିହାସ ରହିଛି। ଯେଉଁ କାମ ହେବା କଥା ନୁହେଁ, ଉଚିତ ନୁହେଁ ସମାଜ ପାଇଁ, ଯେଉଁଟା ସମାଜ ସାମାଜିକ ଜନସାଧାରଣ ଯେଉଁଟାକୁ ଘୃଣା କରନ୍ତି, ସେଇଟା ଯଦି ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରକାର ହେବ ଏବଂ ଏ ସରକାର ଚୁପ୍ ହୋଇକରି ବସିଥିବେ, ଏହାଙ୍କୁ ଧର୍ମ ସହିବ ନା କେତେବେଳେ? ବି ଛାତ୍ରମାନେ କୁଆଡ଼କୁ ଯିବେ? ତାଙ୍କର ଗତି କୁଆଡ଼କୁ ଯିବ? ଗୁଣାତ୍ମକ ଶିକ୍ଷା ତ ଦେଇପାରୁନାହାନ୍ତି, ଶିକ୍ଷା କ୍ଷେତ୍ରରେ ତ ସ୍କୁଲମାନେ କରିମାନେ ବନ୍ଦ କରି ବସିଲେଣି, ଶିକ୍ଷା କଲେଜରେ ତ ଅଧ୍ୟାପକ ନାହାନ୍ତି ସ୍କୁଲମାନଙ୍କୁ। ଏହି ପ୍ରକାର ଭାବରେ ଯେଉଁ ରଖିଛନ୍ତି ବିରାଟ କରିକରି ଓଡ଼ିଶାକୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଉଚିତ ଜବାବ ଦେବେ ବିଜେଡ଼ି ସରକାର। ଆପଣ ଯାଉଛନ୍ତି କ'ଣ କାର୍ଯ୍ୟକ୍ରମ ରହିଛି? ଆମର AICC, ଥ୍ୟାଙ୍କ ୟୁ, AICC ର 139ତମ ଆମର ଯେଉଁ କଂଗ୍ରେସ ଦିବସ ପାଳନ ହେବାକୁ ଯାଉଛି, ନାଗପୁରରେ ବିରାଟ ପବ୍ଲିକ୍ ମିଟିଂ ଅଛି, ତେଣୁକରି ଆଜି ସାରା ଭାରତବର୍ଷର ସମସ୍ତ ଷ୍ଟେଟ୍ ପ୍ରେସିଡେଣ୍ଟ ଏବଂ CLP ଲିଡର୍ମାନଙ୍କୁ ଡକରା ହୋଇଛି। ଆମେ ସେଠି ଯାଇକରି ହାରାରେ 15-20 ଲକ୍ଷ ଲୋକର ଯେଉଁ ମିଟିଂ ହେବ, ସେଥିରେ ପାର୍ଟିସିପେଟ୍ କରିବା ପାଇଁ ମୁଁ ଯାଉଛି। 28 ଡିସେମ୍ବର ହେଉଛି କଂଗ୍ରେସ ପ୍ରତିଷ୍ଠା ଦିବସ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।